ଭୟ ବଢ଼ାଇଲାଣି ଓମିକ୍ରନ୍। ମହାରାଷ୍ଟ୍ରରୁ ଆଉ 6 ପଜିଟିଭ ଚିହ୍ନଟ, ଦେଶରେ ଆକ୍ରାନ୍ତ ସଂଖ୍ୟା 551କୁ ବୃଦ୍ଧି। ସେପଟେ ଓଡ଼ିଶାରେ ବିଦେଶ ଫେରନ୍ତା 3 ଜଣଙ୍କ ସିକ୍ୱେନ୍ସ ରିପୋର୍ଟକୁ ଅପେକ୍ଷା, ଜାନୁଆରୀ ତୃତୀୟ ସପ୍ତାହରେ ପିକ୍କୁ ଯାଇପାରେ ସଂକ୍ରମଣ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା ଉପକୂଳରୁ ଆଭ୍ୟନ୍ତରୀଣ, ପଶ୍ଚିମରୁ ଦକ୍ଷିଣ ସବୁଠି ପ୍ରବଳ ଥଣ୍ଡା, ଅସ୍ତବ୍ୟସ୍ତ ଜନଜୀବନ। ଆଗାମୀ 3ରୁ 4 ଦିନ ଯାଏ ଜାରି ରହିବ ଶୀତ। ଚାଷୀ ଓ ମାଟିକୁ ସୁହାଉଛି ଥାଇ କାଶ୍ମୀର ଆପେଲ ବରକୋଳି ଚାଷ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ସଫଳ ଚାଷୀ ହୋଇଛନ୍ତି ଦୁଇ ଭାଇ ରବି ଓ ରଞ୍ଜନ। ଉଦ୍ୟାନ କୃଷି ଜରିଆରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଖାଇଛନ୍ତି ରାସ୍ତା। ପର୍ଯ୍ୟଟକଙ୍କ ଗନ୍ତବ୍ୟସ୍ଥଳ ପାଲଟିଛି କଳିଙ୍ଗା ଘାଟି। ଦିନେ ଅଣଓସାରିଆ ଓ ସର୍ପିଳ ପାହାଡ଼ି ସଡ଼କ ପାଇଁ ଭୟ ଲାଗୁଥିଲା, ଏବେ ହେଉଛି ଭରପୁର ଆନନ୍ଦ। ଶୀତଳ ନିଘଞ୍ଚ ଜଙ୍ଗଲରେ ତୃପ୍ତିକର ଅନୁଭବ ପାଇଁ ବଢ଼ୁଛି ଲୋକଙ୍କ ଭିଡ଼। ହାରିକି ବି ରଚିଲେ ଇତିହାସ, ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ରୌପ୍ୟ ପଦକ ଜିତିଲେ କିଦାମ୍ବି ଶ୍ରୀକାନ୍ତ, ଲକ୍ଷ୍ୟ ସେନ୍ ଜିତିଲେ ବ୍ରୋଞ୍ଜ। ବିଶ୍ୱ ଚାମ୍ପିୟନସିପ୍ରେ ଗୋଟିଏ ସଂସ୍କରଣରେ ପ୍ରଥମ ଥର 2ଟି ପଦକ ଜିତିଲା ଭାରତ। ମହାପ୍ରଭୁଙ୍କ କଥା ବସ୍ତୁକୁ ନେଇ ନାଟକ, ପୁରୀ ସଂସ୍କୃତି ଭବନରେ ଆୟୋଜିତ ହୋଇଯାଇଛି ନାଟକ। ମୁମ୍ବାଇର ବଣ୍ଡେରା ଟ୍ରି ଥିଏଟର ଗ୍ରୁପ୍ ପକ୍ଷରୁ ପ୍ରଦର୍ଶିତ ଜଗନ୍ନାଥଙ୍କ କଥା ଦର୍ଶକଙ୍କୁ କରିଛି ବିମୋହିତ।